ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଆଇନ ମନ୍ତ୍ରୀ, ସେ ଜାଣିଛନ୍ତି ଦୋଷୀ କିଏ ନିର୍ଦ୍ଦୋଷୀ କିଏ ସେଇଟା କୋର୍ଟ ବିଚାର କରିବ। ବର୍ତ୍ତମାନ ଯେହେତୁ ଘର ପରିବାରର ନିଜ ଲୋକ ଗ୍ରାମବାସୀ ସାକ୍ଷୀ ପ୍ରମାଣ ହେଉଛି, ପୋଲିସ ଆଗେ ତାଙ୍କୁ ଗିରଫ କରୁ, କୋର୍ଟକୁ ପଠାଉ, କୋର୍ଟରେ ଯଦି ପ୍ରମାଣ ନହେଲା ସେ ନିର୍ଦ୍ଦୋଷୀ ହେବେ। ମାନ୍ୟବର ମନ୍ତ୍ରୀ କ'ଣ ନିଜେ ବିଚାରପତି? ଯଦି ବିଚାରପତି ତାହେଲେ ବିଗତ ଦିନର ସେ ଯେଉଁ ଆମର ହରିଜନ ବିକାଶ ଜେନା ମଲାଣି, ସେ କ'ଣ ତାଙ୍କ ନିର୍ବାଚନ ମଣ୍ଡଳୀର ଭଲ ମନ୍ଦ ସବୁବେଳେ କହୁଛନ୍ତି ମୁଁ ମାଆଙ୍କର ସ୍ୱାଭିମାନ ରଖୁଛି? ଯଦି ଏଠି ନରହତ୍ୟା ହେବ ସେ କ'ଣ ସେ ସ୍ୱାଭିମାନ ରକ୍ଷା କରିବାକୁ ଆଗେଇ ଆସନ୍ତିନି? ସେ ଦିନେ ଆଇଛନି ନୁଟାଙ୍କୁ, ସେ ବିକାଶ ଘର ପରିବାରକୁ ଆଇଛନି, ତାର 12 ବର୍ଷର ଝିଅ, ଏ 12 ଦିନର ଝିଅ ପରେ ସେ ମରିଛି। ସେ ସ୍ତ୍ରୀ ଲୋକ ଦିନେ ଆସିଛନି, ତାଙ୍କ ଭିତରେ ଭଲ ମନ୍ଦ ବୁଝିଛନି, କିନ୍ତୁ ଯେଉଁମାନେ ଅପରାଧୀ ତାଙ୍କ କତିକି ସବୁବେଳେ ଯାଇଛନ୍ତି, ସେ ସବୁବେଳେ ଏମିତି ତାଙ୍କର ଗୋଟା ଛଳରେ କହନ୍ତି, ସେ ଆମର ଉପହାସ କରନ୍ତି କି ଭଲରେ କହନ୍ତି, ଲୋକ ତ ବୁଝନ୍ତି ଭଲ ପାଉଛନି, ଆଉ ଯାହା ଯେଉଁଠି ହେବ ସେ କହିବା ଶୈଳୀଟା ଟିକିଏ ଭଲ ପାଇଛନି। ଦୟାକରିକିରି ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଗରିବ ଲୋକ ଯଦି କିଛି କ୍ଷତିଗ୍ରସ୍ତ ମରନ୍ତି ତାହେଲେ ଭଗବାନ ଦରବାରରେ ନିଶ୍ଚିତ ଭାବରେ କେବେ ସେ କ୍ଷମା ପାଇବେନି ନିଶ୍ଚିତ। ଯେଉଁଦିନ ସିଏ କହୁଛନ୍ତି ମୁଁ ଆଧ୍ୟାତ୍ମିକ ଲୋକ, ଆଧ୍ୟାତ୍ମିକ ଲୋକ ଯଦି ତାହେଲେ ସିଏ ତାଙ୍କର ଯେଉଁ ଅନୁକୂଳ ଚନ୍ଦ୍ର ଯେଉଁ ଠାକୁର ସେ ତାଙ୍କୁ ଶପଥ କରନ୍ତୁ ଏବଂ ବୁଲିକିରି ଓଡ଼ିଶା ଯାଙ୍କ କହନ୍ତୁ ମୁଁ ହେଉଛି ସ୍ୱଚ୍ଛ, ପ୍ରଥମେ ଆଗେ ଇଏ ଗିରଫ ହୁଅନ୍ତୁ, ସାକ୍ଷୀ ପ୍ରମାଣ ଅଭାବ ହେଲେ ସେ ପଳେଇ ଆସିବେ। ଯିବା ଲୋକରେ ସମସ୍ତେ ଦେଖୁଛନି ଜାଣିଛନି, ମନ୍ତ୍ରୀ କେମିତି ଜାଣିପାରିଲେନି 2 ବର୍ଷ ହେଲା ଯେ ଏଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଯାଇ ମଣିଷ ମାରିଛି କି ନ ମାରିଛି ମନ୍ତ୍ରୀ ଜାଣିଛନି? ତାହେଲେ ମନ୍ତ୍ରୀ ଯଦି ଜାଣିଛନି ଇଏ କେମିତି ମଲା ମନ୍ତ୍ରୀ କୁହନ୍ତୁ, କେମିତି ମଲା? ଏ ମରିବାଟା ତ ନିଶ୍ଚିତ, ହଣା ହେବାଟା ନିଶ୍ଚିତ, ନା ଆଧିରେ ଭୁଲ ଅଛି ମନ୍ତ୍ରୀ କହୁଛନ୍ତି? ମନ୍ତ୍ରୀ ବା ସେଇ କାମ କରିବେ ବୋଲି କାଲି ପୋଷ୍ଟମର୍ଟମରେ କେଉଁଠି ଆମେ ଦେଖିଛୁ? ଆମେ ତ ମୂର୍ଖ ଲୋକ ଜାଣିନୁ, ଡାକ୍ତରଖାନାକୁ ଗଲେ 10ଟାରେ ଡାକ୍ତର ଆସନ୍ତି, କୁଆଡ଼େ 5T 6T ସବୁ ଟି ହେଇଛି, ଇଏ କାହା ପାଇଁ ହେଇଛି? ଇଏ କ'ଣ ମନ୍ତ୍ରୀଙ୍କ ପାଇଁ କେବଳ ହେଇଛି ନା ବଡ଼ ଓଡ଼ିଆ ଲୋକଙ୍କ ପାଇଁ ହେଇଛି? ଏବଂ ଗରିବ ଲୋକଙ୍କ ପାଇଁ ଏଥିରେ କିଛି ନାହିଁ, ଟି ହେଇଛି, ଟଙ୍କା ଖର୍ଚ୍ଚ ହେଉଛି, ଆମରିମାନଙ୍କ ତେଲ ଲୁଣ ପଇସାରେ ଏଇସବୁ ହେଉଛି। ମନ୍ତ୍ରୀ ବୋଧେ ଭୁଲି ଯାଉଛନ୍ତି ଯେଉଁ ଗାଡ଼ିଟାରେ ଯାଉଛନ୍ତି ସିଏ ତାଙ୍କ ପୈତୃକ ପଇସା ନୁହଁ, ଆମମାନଙ୍କ ପଇସା। କିନ୍ତୁ ଥରେ ଦୟାକରି ତାକୁ ଜାଣନ୍ତୁ ଯେ ଇଏ କ'ଣ ହେଇଛି, କାଲି ପୋଷ୍ଟମର୍ଟମ ହେବା ରାତି ହେବା କ'ଣ ଦରକାର? ଗୋଟେ ଆମ ହିନ୍ଦୁ ପରିବାର ଭିତରେ ଥରେ ବିଚାର କରନ୍ତୁ, ସବୁ ଆସିବ କେତେବେଳେ, ପୋଡ଼ା ହେବ କେତେବେଳେ? 2 ଦିନ ପରେ ଆମର ଗୋଟେ ଅଛି ହିନ୍ଦୁ ସମସ୍ତ ଯେ ରୋହି ଶୀତଳା ହେବ, ସେ ପରିବାର ଗାଧେଇବେ କ'ଣ ଏଇ ଶୀତ ଦିନ ଢୁ ଢୁରେ ତାଙ୍କ ଛୋଟ ପିଲା ରାତିରେ? ତା ପାଇଁ ସେଦିନ କହିଛନି ଡାକ୍ତରଙ୍କୁ ନାହିଁ, ତାଙ୍କର ଟିକିଏ ଚଞ୍ଚଳ କରିଦେଇକି 10ଟା 11ଟା ଭିତରେ ବିଦା କରିଦିଅ, ସେଠି 12ଟା ସୁଦ୍ଧା ହେବ? ଏଗୁଡ଼ାକ ଇଏ ହୀନ ରାଜନୀତି ସବୁବେଳେ ରହିବନି। ବିଜୁ ବାବୁ ଥିଲେ ମହାନ ପୁରୁଷ, ସେ ଏ ରାଜନୀତି କରୁନଥିଲେ, ତାଙ୍କ ଫଟୋ ରଖିକିରି ବେଶୀ ଦିନ ଚାଲିବନି, ଭଗବାନ କେବେ ସହିବେନି। ଆପଣ ଆଧ୍ୟାତ୍ମିକ ଲାଇନ୍ର ଲୋକ, ଭଗବାନଙ୍କୁ ଯଦି ବିଶ୍ୱାସ କରୁଛନି ଛାଡ଼ି ଦିଅନ୍ତୁ, ଲୋକ ଆସିବେ, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ସବୁଦିନ ମୁଖ୍ୟମନ୍ତ୍ରୀ ହେବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରିବେ। କିନ୍ତୁ ଇଏ ଯେଉଁ ହୀନ କାର୍ଯ୍ୟ କଲେ, 3 ଜୀବନ ଗଲା, ଆମେ ବି ସୁରକ୍ଷିତ ନୁହଁ। ଆପଣ ଯାହା କରିବା କଥା କରନ୍ତୁ, ଆଉ ବଞ୍ଚି ରହିକିରି କ'ଣ, ଆଉ କ'ଣ କିଏ ସବୁଦିନ ରହିଛି ଏଠି? ସମସ୍ତେ ଆସିଛ, ସମସ୍ତେ ଯିବା, ଆଉ ଡରିକିରି ଆଉ ରହିହେବନି। ଗୋଟା ନ୍ୟାୟ ଯିଏ ଅପରାଧୀକି ପ୍ରଶ୍ରୟ ଦିଅନ୍ତି, ଅପରାଧ କରୁଥିବା ଲୋକଠାରୁ ସେ ହେଉଛନ୍ତି ଆହୁରି ଅପରାଧୀ। କ'ଣ ପାଇଁ ଇଏ ସବୁ ଚାଲିଛି ଏଠି? ଆପଣ ତ ସବୁ ପଞ୍ଚାୟତ ହୋଇଗଲା, ଚେୟାରମ୍ୟାନ୍ ହୋଇଗଲା, ରାଜ୍ୟ ଯାକ ହୋଇଗଲା, ଆଉ କ'ଣ? ଆଉ କ'ଣ ଏକଛତ୍ରବାଦ ହେବ? କେହି ଆଉ ରହିବେନି, କେଉଁ ଦଳ ରହିବେନି, କେହି ନ୍ୟାୟ କଥା କହିବେନି।